ଆମର ଏଇ ଦରମାକୁ ନେଇ ଆମେ କେମିତି ଆଜି ତଳପି ତଳପି ବାହାରୁଛୁ। ଏତେ କମ ଦରମା ପରେ ବି ଏତେ ଆନ୍ଦୋଳନ ପରେ ବି ଆମର କୌଣସି ଦଫା ମାନିଲାନି। ଏବେ ସମୟ ସରକାର ତମେ ଆମର 3 ଦଫାକୁ ମାନିନେଲେ ଅନ୍ତତ ଆମକୁ ଆମ ପାଖ ପରି ଶିକ୍ଷକ ମାନେ ଏଭଳି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ମୁଁ ଚାକିରି କରିବାକୁ ଯାଇଥିଲି କିନ୍ତୁ ଅନ୍ତିମ ସଂସ୍କାର କରିବା ପାଇଁ ମୋ ପକେଟରେ କୋଟି କଉଡ଼ିଟେ ନାହିଁ। କୋଟି କଉଡ଼ିଟେ ନାହିଁ। ଅଭ୍ୟାସରେ ଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀ ମାନେ ଆମକୁ ଟିକେ ସହାୟତା ହୁଅ। ଆମକୁ ଏଇ ଲଢେଇରେ ଟିକେ ଆଗକୁ ନେଇଯାଅ। ଆମର ଏଇ ଯୋଉ ଅନୁରୋଧ କରୁଛୁ ଆପଣ ମାନେ ବି ଏଇ ଲଢେଇରେ ଆମକୁ ଟିକେ ସହଯୋଗ କର। ମୁଁ ଏଇଠି ଭିକ ମାଗିକି କରିବି। ଭିକ ମାଗିକି